ମୁଁ ଶ୍ରୀମତୀ ଶୈଳବାଳା ପ୍ରଧାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍କୁଆଳରେ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ପିଲାମାନେ, ମୁଁ ଆଜି ସପ୍ତମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନର ଏକ ପ୍ରସଙ୍ଗ ସମ୍ବିଧାନ ସମ୍ପର୍କରେ ଭିଡ଼ିଓ ମାଧ୍ୟମରେ ଧାରଣା ଦେବାକୁ ଯାଉଛି। ସହର ବଜାରରେ, ପର୍ବପର୍ବାଣିରେ, ଯାନିଯାତ୍ରା ସମୟରେ ଲୋକମାନଙ୍କୁ ଭିଡ଼ରୁ ରକ୍ଷା କରିବା ପାଇଁ, ସହରମାନଙ୍କରେ ଜନସାଧାରଣ ଓ ଗାଡ଼ି ମୋଟରକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନର ଆବଶ୍ୟକତା ପଡ଼ିଥାଏ। ସେହିପରି ଆହୁରି ଏକ ଉଦାହରଣ ଏଠାରେ ଦିଆଯାଉଅଛି। ବର୍ଷାଦିନେ ପ୍ରବଳ ବର୍ଷା ହେଲେ ନଈ ସବୁ କୂଳ ଲଙ୍ଘି ଗାଁ ଗଣ୍ଡା ସବୁ ଭସାଇ ନିଏ। ମାତ୍ର ଯଦି ବନ୍ଧଟିଏ ବନ୍ଧାଯାଏ, ତେବେ ନଈର ପ୍ରଖର ସ୍ରୋତ ସହଜରେ କୂଳ ଲଙ୍ଘି ଯାଇପାରେ ନାହିଁ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ବରଂ ବନ୍ଧ ପାଣିକୁ ନିୟନ୍ତ୍ରଣ କରି ରଖେ। ପୋଲିସ ବାହିନୀ ବିଭିନ୍ନ ପଦକ୍ଷେପ ନେଇ ଜନସାଧାରଣଙ୍କୁ ଯେପରି ସାହାଯ୍ୟ କରନ୍ତି, ବନ୍ଧଟିଏ ସେପରି ବଢ଼ିଲା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ। ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ଦେଶର ଜନସାଧାରଣଙ୍କୁ ଶୃଙ୍ଖଳିତ କରିବା ସହିତ ସରକାରଙ୍କୁ ସୁନିୟନ୍ତ୍ରଣ କରେ, ସରକାର ଉତ୍ତରଦାୟିତ୍ୱ ବଢ଼ାଏ। ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର। ସାର୍ବଭୌମ କ୍ଷମତା ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଏବଂ ସେମାନଙ୍କର ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଥାଏ। ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଆଇନଗୁଡ଼ିକ ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ୱେଲସଲିଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନ କବଳରୁ ଭାରତ ରାଜନୈତିକ ସ୍ୱାଧୀନତା ହାସଲ କଲାବେଳେ ଦେଶରେ ଏକ ସ୍ଥାୟୀ ସମ୍ବିଧାନ ନଥିଲା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏକ ସାର୍ବଭୌମ ରାଷ୍ଟ୍ରର ମୂଳଦୁଆ ହେଉଛି ନିଜସ୍ୱ ସମ୍ବିଧାନ। ବ୍ରିଟିଶ ସରକାର 1935 ମସିହାରେ ଭାରତ ପାଇଁ ଏକ ସାମ୍ବିଧାନିକ ଢାଞ୍ଚା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପ୍ରସ୍ତୁତ କରିଥିଲେ। 1946 ଡିସେମ୍ବର 9 ତାରିଖରେ ପ୍ରଥମ ଥର ପାଇଁ ଭାରତର ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଏହି ସଭାରେ ଜବାହରଲାଲ ନେହେରୁ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ମୁଖାର୍ଜୀ, ବଳବନ୍ତ ରାୟ ମେହେଟ୍ଟା, କେ.ଏମ୍. ମୁନ୍ସି, ସରୋଜିନୀ ନାଇଡୁ ଓ ରାଜକୁମାରୀ ଅମୃତ କାଉରଙ୍କ ଭଳି ତୁଙ୍ଗ ନେତାମାନେ ସାମିଲ ଥିଲେ। 1947 ଅଗଷ୍ଟ 29ରେ ଏକ ସ୍ଥାୟୀ ସମ୍ବିଧାନ ପ୍ରସ୍ତୁତ କରିବା ଲାଗି ଏକ ଚିଠା କମିଟି ଗଠନ କରାଗଲା। ଡକ୍ଟର ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି 1947 ନଭେମ୍ବର 4 ତାରିଖ ଦିନ ସାମ୍ବିଧାନିକ ଚିଠା ପ୍ରାରୁପ ପ୍ରସ୍ତୁତ କରି ସମ୍ବିଧାନ ସଭାକୁ ପ୍ରଦାନ କରିଥିଲେ। ସମ୍ବିଧାନର ସଭାର ବୈଠକ 166 ଥର ବସିଥିଲା ଏବଂ 308 ସଦସ୍ୟ ଏହା ଉପରେ ବ୍ୟାପକ ବିଚାର ଆଲୋଚନା କରିଥିଲେ। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ଚିଠା ଗୃହୀତ ହୋଇଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ବ୍ୟାପୀ ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇ ଶେଷରେ ସମ୍ବିଧାନ ସଭାରେ 308 ଜଣ ସଦସ୍ୟ ଏହାର ହିନ୍ଦୀ ଓ ଇଂରାଜୀ ସଂସ୍କରଣରେ 1950 ଜାନୁଆରୀ 24 ତାରିଖରେ ସ୍ୱାକ୍ଷର କଲେ। ଦସ୍ତଖତର 2 ଦିନ ପରେ ଜାନୁଆରୀ 26 ତାରିଖରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଜାନୁଆରୀ 26 ଏଥିପାଇଁ ଚୟନ କରାଯାଇଥିଲା ଯେ 1930 ମସିହା ଏହି ଦିନରେ ଭାରତ ସ୍ୱାଧୀନତା ଘୋଷଣାନାମା ଗୃହୀତ ହୋଇଥିଲା। 1930 ମସିହା ଜାନୁଆରୀ 26 ତାରିଖକୁ ଭାରତୀୟ ଜାତୀୟ କଂଗ୍ରେସ ଏହି ଦିବସକୁ ପୂର୍ଣ୍ଣ ସ୍ୱରାଜ ଦିବସ ବା ସ୍ୱାଧୀନତା ଦିବସ ଭାବେ ପାଳି ଆସୁଥିବାରୁ ଏହି ଦିନକୁ ସମ୍ବିଧାନର କାର୍ଯ୍ୟକାରୀ ଦିବସ ବା ଗଣତନ୍ତ୍ର ଦିବସ ରୂପେ ଘୋଷଣା ପାଇଁ ସ୍ଥିରୀକୃତ ହୋଇଥିଲା। ମୂଳ ଗ୍ରନ୍ଥ ଦୁଇଟିର ପ୍ରତିଟି ପୃଷ୍ଠା ଚିତ୍ରିତ ହାତଲେଖାରେ ତିଆରି ହୋଇଛି
ଏଥିରେ ଶାନ୍ତିନିକେତନର କଳାକାର ବେହେର ରାମମୋହନ ସିହ୍ନାଙ୍କ ଅନ୍ୟମାନଙ୍କ ହସ୍ତଲିପିର ଚାତୁର୍ଯ୍ୟ ରହିଛି। ଭାରତର ସମ୍ବିଧାନରେ ପ୍ରାରମ୍ଭରେ ପ୍ରାକଥନ ଦ ପ୍ରିଏମ୍ବୁଲ ରହିଛି। ମୂଳ ସମ୍ବିଧାନରେ ସର୍ବମୋଟ 22ଗୋଟି ଭାଗ ବା ଅଧ୍ୟାୟ ବା ପାର୍ଟ ମଧ୍ୟରେ 395ଟି ଧାରା ବା ଆର୍ଟିକିଲ, 8ଗୋଟି ପରିଶିଷ୍ଟ ବା ସିଡ୍ୟୁଲ ରହିଥିଲା। 2011 ମସିହା ମାର୍ଚ୍ଚ ସୁଦ୍ଧା 114 ଥର ସମ୍ବିଧାନ ସଂଶୋଧନ ହୋଇ ସାରିଲାଣି। ବର୍ତ୍ତମାନ ରୂପରେ ଭାରତୀୟ ସମ୍ବିଧାନରେ ପ୍ରାକଥନ ସହ ସର୍ବମୋଟ 25ଗୋଟି ଭାଗ ବା ଅଧ୍ୟାୟ ବା ପାର୍ଟ ମଧ୍ୟରେ 450ଟି ଧାରା ବା ଆର୍ଟିକିଲ ଓ 12ଗୋଟି ପରିଶିଷ୍ଟ ବା ସିଡ୍ୟୁଲ ଅଛି। ସମ୍ବିଧାନ କହିଲେ ଆମେ ନିମ୍ନଲିଖିତ ବିଷୟକୁ ବୁଝୁ। ପଏଣ୍ଟ 1 ସରକାର ଗଠନ ଓ କ୍ଷମତା। ପଏଣ୍ଟ 2 ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି। ପଏଣ୍ଟ 3 ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ। ପଏଣ୍ଟ 4 ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟ ବିବରଣୀ ଓ ସୁରକ୍ଷା। ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ସରକାରଙ୍କର କ୍ଷମତା, ସଂଗଠନ, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର କର୍ତ୍ତବ୍ୟ ଲିପିବଦ୍ଧ ହୋଇଥାଏ। ମାତ୍ର ବ୍ୟାପକ ଅର୍ଥରେ ସମ୍ବିଧାନ କହିଲେ ଲିଖିତ ସାମ୍ବିଧାନିକ ନୀତି ସହିତ ଅଲିଖିତ ପ୍ରଥା, ପରମ୍ପରା ଓ ଚଳଣି ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାରଙ୍କର କ୍ଷମତା କାର୍ଯ୍ୟକାରୀ ହୁଏ ତାହାକୁ ବୁଝାଏ। ବ୍ରିଟେନର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ। ତମେ ଭିଡ଼ିଓଟିକୁ ପଜ୍ କର, 3-4 ଥର ଭିଡ଼ିଓଟିକୁ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଆଚ୍ଛା ପିଲାମାନେ, ଆଜି ସମ୍ବିଧାନ ସମ୍ପର୍କରେ ସମ୍ୟକ ଧାରଣା ଦେଲି। ତୁମେମାନେ ଆହୁରି ଅଧିକ ଜ୍ଞାନ ଆହରଣ କରିବା ପାଇଁ ୱିକିପିଡ଼ିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ କଣ୍ଟେଣ୍ଟକୁ ଫଲୋ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ସମ୍ବିଧାନକୁ କିପରି ବିବାହୀକରଣ କରାଯାଇଛି ସେ ସମ୍ପର୍କରେ ଅନେକ କିଛି ତଥ୍ୟ ଦେବି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ୟୁଟ୍ୟୁବରେ ଲାଇକ୍ କର ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର।